କଳାହାଣ୍ଡିର ପୁଅ, ଭାରତର ପଞ୍ଚମ୍ୟାନ୍, ବେଶ୍ ଜଣାଶୁଣା ସତ୍ୟପୀର ପ୍ରଧାନ, ଯିଏକି ଆଜି ତୃତୀୟ ଥର ପାଇଁ ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡ଼ରେ ନିଜ ନାଁକୁ ସାମିଲ କରିଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡ଼ରେ ନିଜ ନାଁକୁ ସାମିଲ କରି ଭାରତର ଗୌରବ ଆଣିଥିଲେ। ଆଜି ତୃତୀୟ ଥର ପାଇଁ ସେ ପ୍ରୟାସ କରିଛନ୍ତି ଆଉ ପ୍ରୟାସରେ ସଫଳ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସାର୍ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ। ଆଜି ତୃତୀୟ ଥର ପାଇଁ ଆପଣ ଗିନିଜ୍ ୱାର୍ଲଡ଼ରେ ଭାରତର ନାଁକୁ ତତ୍ସହିତ କଳାହାଣ୍ଡି, ଓଡ଼ିଶା ଆଉ ଓଡ଼ିଆ ପୁଅ ଭାବରେ ଆପଣ ନିଜକୁ ସାମିଲ କରିଛନ୍ତି। କେତେ ପରିଶ୍ରମ ଥିଲା ଏ ସଫଳତା ପଛରେ? ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆର୍ଗସ୍ ନ୍ୟୁଜ୍ ତଥା ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ। ପୂର୍ବରୁ ପାକିସ୍ତାନର ଗୋଟେ ରେକର୍ଡ଼ ଥିଲା, ଗୋଟେ ମିନିଟ୍ରେ ଗୋଟେ ହାତରେ ସର୍ବାଧିକ ପଞ୍ଚ ମାରିକି ପାକିସ୍ତାନର ମହମ୍ମଦ ରସିଦ ତାଙ୍କ ନାଁରେ ରେକର୍ଡ଼ ଥିଲା। 2017 June 20 ପାକିସ୍ତାନର ସେଇ ରେକର୍ଡ଼ଟା ଭାଙ୍ଗିକି ମୁଁ ଭାରତର ନାଁରେ କରାଇଥିଲି। ତାପରେ ପରେ 2018 ଆଉ ଗୋଟେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ କଲି। ତାପରେ ମୁଁ ଭାବିଲି ଖାଲି ମୁଁ ନିଜେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ କରୁଥିବି କି। ତାପରେ ଓଡ଼ିଶା, ରାଜସ୍ଥାନ ତଥା ଭାରତର କୋଣ ଅଣ କୋଣରୁ ବହୁତ ଜଣଙ୍କୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ ପାଇଁ ମୁଁ ଆହ୍ୱାନ କଲି ଯେ ଯେଉଁମାନେ ଯେକୌଣସି ସ୍କିଲ୍ରେ ରୁଚି ଅଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ, ମୁଁ ନିଃଶୁଳ୍କରେ ସହଯୋଗ କରିବି। ଆଉ ଆପଣ ଏବେ ଜାଣିକି ଖୁସି ହେବେ ଯେ ମୋ ଗାଇଡ଼ିଆନ୍ସରେ ବର୍ତ୍ତମାନ 10ରୁ ଉର୍ଦ୍ଧ ଓଡ଼ିଶା ଆଉ ରାଜସ୍ଥାନରୁ ପିଲା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ ହୋଲ୍ଡର ଆଉ 33ରୁ 38 ଜଣ ବର୍ତ୍ତମାନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ ହୋଲ୍ଡର ହେବା ପାଇଁ ପ୍ରୋସିଜିଅର୍ରେ ଅଛନ୍ତି। ଆଉ ଏଇ ଯେଉଁଭଳି କହୁଥିଲେ ଯେ ପ୍ରୋସିଜିଅର୍ ଚାଲିଛି, ଆପଣ ନିଜ ସହିତ ଅନ୍ୟ ପିଲାମାନଙ୍କୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସାର୍ ଆପଣ କଳାହାଣ୍ଡି ଜିଲ୍ଲାରୁ ବିଲଙ୍ଗ୍ କରନ୍ତି, ଗୋଟେ ସହର ଯେଉଁଠୁ ପିଲାମାନେ ପାଠ ପଢ଼ିବା ପାଇଁ ପରିଶ୍ରମ କରନ୍ତି, ଲଗାଣ କଷ୍ଟ କରିବା ପାଇଁ ପଡ଼ିଥାଏ, ସେ ସହରରୁ ଏ ସ୍ୱପ୍ନ ଦେଖିବା, ସେ ସ୍ୱପ୍ନକୁ ବାସ୍ତବ ରୂପ ଦେବା, କେତେ ପରିଶ୍ରମ କରିଥିଲେ? ବୋଧେ କଳାହାଣ୍ଡି ମାଟିର ଯିଏ ମାଆ, ସମସ୍ତେ ମାନୁ, ମାନେ ମାଟିର ମାଆ ମାନୁ, ମାଆ ମାଣିକେଶ୍ୱରୀ, ତାଙ୍କର ଆଶୀର୍ବାଦରେ ହିଁ ଏଇ ଜାଗାକୁ ପହଞ୍ଚି ପାରିଛୁ ଆମେ, ଜଗନ୍ନାଥଙ୍କ ଆଶୀର୍ବାଦରେ, ମାଆ ମାଣିକେଶ୍ୱରୀଙ୍କ ଆଶୀର୍ବାଦରେ। ତ କଳାହାଣ୍ଡିରେ ମାନେ ଯେତେବେଳେ ମୁଁ ଆମ ରୁରାଲ ଏରିଆର କଥା କହୁଛି, କଳାହାଣ୍ଡି କହୁନି, ପୁରା ଦେଶର ରୁରାଲ ଏରିଆ କହୁଛି, ଯେତେବେଳେ ଗୋଟେ ପିଲା, ସେ ଗୋଟେ ଫୁଟବଲ ପ୍ଲେୟାର ହେଇଥାଉ, ଗୋଟେ ଭଲି ପ୍ଲେୟାର ହେଇଥାଉ, ସେ ଯେତେବେଳେ ନିଜ ବାପା ମାଆକୁ କହିଥାଏ ଯେ ମୋତେ ଭଲିବଲ ଖେଳିବା ପାଇଁ ଗୋଟେ ନେଟ୍ ଦରକାର କିମ୍ବା ଫୁଟବଲ ଖେଳିବା ପାଇଁ ଗୋଟେ ବଲ୍ ଦରକାର, ତା ବାପା ମାଆ ସେତେବେଳେ କହିଥାଏ ଯେ ଘରେ ଖାଇବା ପାଇଁ ପଇସା ନାହିଁ ଆଉ ତୋତେ ଭଲିବଲ କିଣା ପାଇଁ ନେଟ୍ ଦରକାର, ତୋତେ ସେ ମାନେ ଫୁଟବଲ ଖେଳିବା ପାଇଁ ପଇସା ଦରକାର, ତ ଏଇ ଜିନିଷଟା ବହୁତ ବାଧିଥାଏ। ତ ସମସ୍ତେ ରୁରାଲ ଏରିଆରୁ ଯେତେ ଟ୍ୟାଲେଣ୍ଟ ଆସିଛନ୍ତି ସ୍ପୋର୍ଟସ୍ ରିଲେଟେଡ୍, ସମସ୍ତେ ନିଜ ଜୀବନରେ ଏଇସବୁ ଜିନିଷ ନିଭେଇଛନ୍ତି। ଆଉ ନିହାତି କଷ୍ଟକର ଥିଲା, କିନ୍ତୁ ଛୋଟବେଳେ ଯେତେବେଳେ ମୁଁ ପଞ୍ଚ ମାରୁଥିଲି, ମୋ ସାଙ୍ଗସାଥି ସମସ୍ତେ କହୁଥିଲେ ଯେ ତୋ ପଞ୍ଚର ସ୍ପିଡ୍ ଏତେ ଅଛି, ଆମେ ଖାଲି ଆଖିରେ ଦେଖିପାରୁନୁ, ସେଇ ଜିନିଷଟା ମାଇଣ୍ଡରେ ସବୁବେଳେ ମୋର ଷ୍ଟ୍ରାଇକ୍ କରୁଥିଲା। ଆଉ ତାପରେ ମୁଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ମାନେ ତାପରେ ମୁଁ ସର୍ଚ୍ଚ କଲି ଗୁଗଲ୍ରେ ଯେ ମାନେ ପୃଥିବୀର ସବୁଠାରୁ ବେଶୀ ସ୍ପିଡ଼୍ରେ ପଞ୍ଚ କାହାର ଅଛି, ସେତେବେଳେ ମାଇଣ୍ଡରେ ଆସିଲା ଯେ ନାଇଁ ଜେଟ୍ଲି, ବ୍ରୁସ୍ଲି ସମସ୍ତେ ଏତେ ଭଳିଆ ଫାଇଟର୍ ଅଛନ୍ତି, ତାଙ୍କଠୁ ଆମେ ଆଉ କାଟିପାରିବୁ କି। ତାପରେ ସର୍ଚ୍ଚ କରି କରି ଦେଖିଲି ଯେ ପାକିସ୍ତାନର ଗୋଟେ ରେକର୍ଡ଼ ଅଛି, 2017 ଏଇଟା ଫାଷ୍ଟ ରେକର୍ଡ଼ ଯେତେବେଳେ କଲି, ପାକିସ୍ତାନର ଗୋଟେ ରେକର୍ଡ଼ ଅଛି 377 ଗୋଟେ ହାତରେ ଗୋଟେ ମିନିଟ୍ରେ ସବୁଠାରୁ ବେଶୀ ମାରିବାରେ, ତ ସେଇ ରେକର୍ଡ଼କୁ ମୁଁ ପ୍ରଚେଷ୍ଟା କରିଥିଲି ଆଉ ସେଇ ରେକର୍ଡ଼କୁ ଭାଙ୍ଗି ଭାରତର ନାଁରେ କରିଥିଲି। ତାପରେ ପରେ ମୁଁ କରିବା ସହିତ ବହୁତ ପିଲାଙ୍କୁ ବି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ କରିବା ଦିଗରେ ମୁଁ ଆଗକୁ ବଢ଼ିଲି। ଏଇ ଯେଉଁ ସଫଳତା ପାଇଛନ୍ତି, କେବଳ ଆପଣଙ୍କର ଶ୍ରେୟ ନୁହଁ, ଆପଣଙ୍କ ଗୁରୁ ଅଛନ୍ତି, ଆପଣଙ୍କ ପରିବାର ଅଛି, କଳାହାଣ୍ଡି ଜିଲ୍ଲା ପୁରା ଓଡ଼ିଶା ତଥା ଭାରତ ରହିଛି, ସେମାନଙ୍କୁ କେଉଁଭଳି ଭାବରେ ଶ୍ରେୟ ଦେବେ? ମୋ ଗୁରୁ ସେନ୍ସେଇ ସୁଧୀର ଚନ୍ଦ୍ର ଛତ୍ରିଆ, ଯିଏକି କଳାହାଣ୍ଡି ଜିଲ୍ଲାର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ ହୋଇଗଲାଣି ସେ ଶିଖେଇ ଶିଖେଇ ଆସୁଛନ୍ତି, ତାଙ୍କଠି ମୁଁ ବହୁତ କମ୍ ଦିନ ଶିଖିପାରିଲି, କିନ୍ତୁ ଯେତେ ଦିନ ବି ଶିଖିଛି କଷ୍ଟ, ପରିଶ୍ରମ ଆଉ ନିଜର ମାନେ ଦୃଢ଼ ଇଚ୍ଛାଶକ୍ତି ନେଇକି ମୁଁ ତାଙ୍କ ପାଖରେ ଶିଖିଥିଲି ବୋଲି ଆଜିକି ଏଇ ଜାଗାରେ ପହଞ୍ଚି ପାରିଛି। ଗୁରୁ ମଧ୍ୟ ଆଜି ଏଇଠି ଉପସ୍ଥିତ ଅଛନ୍ତି ଆଉ ତାଙ୍କ ଗାଇଡ଼ିଆନ୍ସରେ ବହୁତ ପିଲା ଆଗକୁ ବଢ଼ନ୍ତୁ, ମୁଁ ବି ବେଷ୍ଟ ୱିଶେସ୍ ତାଙ୍କୁ ଜଣାଉଛି। ତାପରେ ପରିବାର ନିହାତି ସହଯୋଗ କରିଥାଏ, ବାପା ମାଆ ସମସ୍ତେ, ମୋ ନିଜ ପତ୍ନୀ ନିବେଦିତା ପ୍ରଧାନ, ସେ ମଧ୍ୟ ସବୁବେଳେ ପ୍ରେରଣା ଯୋଗାଇଥାନ୍ତି, ସବୁବେଳେ ସହଯୋଗ କରିଥାନ୍ତି, ଆଜି ମଧ୍ୟ ସେ ଏଠି ଉପସ୍ଥିତ ଅଛନ୍ତି। ଆଉ ମୋ ଟିମ୍ ଯିଏ 2 ଜଣ ଟାଇମ୍ କିପର ସସ୍ମିତା ରାଉତରାୟ, ଗଜେନ୍ଦ୍ର ବାରିକ, ତାପରେ ଗୁରୁ ସୁଧୀର ଚନ୍ଦ୍ର ଛତ୍ରିଆ, ସୁଜ୍ଞାନ କେଶରୀ ପ୍ରଧାନ ଯିଏ ପଞ୍ଚ ପ୍ୟାଡ଼ ଧରିଥିଲେ, ଏମାନେ ସବୁବେଳେ ସହଯୋଗ କରିଥାନ୍ତି। ଆଉ କଳିଙ୍ଗ ଡେୟାରଡେଭିଲ୍ସ ଆମର ଯେଉଁ ଟ୍ୟାଲେଣ୍ଟ କ୍ଲବ୍ ଅଛି, କ୍ଲବ୍ର ସମସ୍ତ ମେମ୍ବର୍ସ ସେମାନେ ଟ୍ୟାଲେଣ୍ଟ ରିଲେଟେଡ୍ ଓରିଏଣ୍ଟେଡ୍ ପିଲା ସମସ୍ତେ, ତ ଆଜି ମଧ୍ୟ ଏଇଠି ଅଛନ୍ତି, ପ୍ରେରଣା ଯୋଗାଉଛନ୍ତି, ସେମାନେ ମଧ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ ହୋଲ୍ଡର କିଛି ଅଛନ୍ତି ଆଉ ସେମାନେ ମଧ୍ୟ ବହୁତ ଜଣଙ୍କୁ ପ୍ରେରଣା ଯୋଗାଉଛି। ଆଜି ଆପଣ ଗୋଟେ ରେକର୍ଡ଼ ଭାଙ୍ଗିଛନ୍ତି, ଗୋଟେ ରେକର୍ଡ଼ ସୃଷ୍ଟି କରିବା ପାଇଁ ଲଗାଣ ପରିଶ୍ରମ, ଅନେକ ପରିଶ୍ରମ କରିବା ପାଇଁ ପଡ଼ିଛି ସତ୍ୟପୀରଙ୍କୁ। ଆମେ ଜାଣିଛୁ ଯେ ଆପଣ ପର୍ବତ ଆରୋହୀରେ ମଧ୍ୟ ଆପଣ ସେ ରେକର୍ଡ଼ କରିଛନ୍ତି ବା ଚଢ଼ିଛନ୍ତି, ମାର୍ଶାଲ ଆର୍ଟ ମଧ୍ୟ ଶିଖିଛନ୍ତି, ସେ ବିଷୟରେ କ'ଣ କହିବେ ଯେଉଁ ଗୁଡ଼ା ଲୋକ ଜାଣିନାହାନ୍ତି? ଆକ୍ଚୁଆଲି କୁହାଯାଏ କୋସିସ୍ କରିନେ ବାଲୋ କି କଭି ହାର୍ ନାହିଁ ହୋତି, ଆଉ କେବେ ବି ହୋଇନଥାଏ। ଆଉ ଯଦି ଆପଣ କିଛି କେଉଁ ଜାଗାରେ ବି ବିଫଳ ହୋଇଗଲେ, ନିହାତି ଆପଣଙ୍କ ଚେଷ୍ଟାରେ କିଛି ନା କିଛି କମି ରହିଯାଇଛି,
ନହେଲେ କିଛି ତ୍ରୁଟି ରହିଯାଇଛି, କିନ୍ତୁ ଚେଷ୍ଟା କଲେ ସବୁ ଜିନିଷ ସକ୍ସେସ୍ ମିଳିଥାଏ। ତ ପାହାଡ଼ ଚଢ଼ିବାରେ ଭାରତ ସରକାର ଯେଉଁ ଇନଷ୍ଟିଚ୍ୟୁସନ୍ସ ଅଛି, ଜବାହର ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂ ଏଣ୍ଡ ୱିଣ୍ଟର ସ୍ପୋର୍ଟ ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ହିମାଳୟ ମାଉଣ୍ଟେନିୟରିଂ ଇନଷ୍ଟିଚ୍ୟୁସନ୍ ଯେଉଁଟାକି ଦାର୍ଜିଲିଂରେ ଅଛି, ସେଇ ଦୁଇଟା ଇନଷ୍ଟିଚ୍ୟୁଟ୍ରୁ ବେସିକ୍ ଓ ଆଡ଼ଭାନ୍ସ କୋର୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ପୋର୍ଟ୍ସ ଆଣ୍ଡ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟର ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ସ୍କିମ୍ରେ ସେଇ କୋର୍ସଟା କରିଥିଲି। ତାପରେ ପରେ କିଛି ମାଉଣ୍ଟେନ୍ସ କ୍ଲାଇମ୍ କରିଥିଲି, ତାପରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ସ୍ ବନେଇଲା ପରେ ଆଉ କେମିତି ପିଲାଙ୍କୁ ପ୍ରେରଣା ଦେଇହେବ ଏ ଆଗରେ ମୁଁ ବଢ଼ି ଚାଲିଲି। ଯେଉଁଭଳି ଭାବରେ ସତ୍ୟପୀର ଗୋଟେ କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି, ବର୍ତ୍ତମାନ ବିଶ୍ୱ ଭ୍ରମଣ କରୁଛନ୍ତି, ଭାରତର ନାଁ ରଖୁଛନ୍ତି, ବ୍ୟକ୍ତିଗତ ଭାବରେ ଆପଣ ଜଣେ ସ୍ପୋର୍ଟସମ୍ୟାନ୍, କିନ୍ତୁ ଇଏ ହେଉଛି ପ୍ରଫେସନାଲ୍ କଥା, ଯେତେବେଳେ ବ୍ୟକ୍ତିଗତ କଥା ଆସେ, କ'ଣ ପଢ଼ାପଢ଼ି ସତ୍ୟପୀର କରିଥିଲେ, କେଉଁଭଳି ଭାବରେ ଏଠିକି ପହଞ୍ଚିବା ପାଇଁ ସେ ପାଠପଢ଼ାକୁ ମଧ୍ୟ ଏ ଗୋଟେ ସୁଯୋଗ ବୋଲି ଏଥିରେ ସୃଷ୍ଟି କରିଥିଲେ? ମୁଁ ପ୍ରଥମେ କଳାହାଣ୍ଡି ଜିଲ୍ଲାର ରୂପରାସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲରେ ପାଠ ପଢ଼ୁଥିଲି, ତାପରେ ଭବାନୀପାଟଣା ଶ୍ରୀ ଅରବିନ୍ଦ ସ୍କୁଲରେ ବହୁତ ଦିନ ବହୁତ ବର୍ଷ ପାଠ ପଢ଼ିଲି, ତାପରେ ପରେ ପ୍ଲସ୍ ଟୁ ସାଇନ୍ସ କଲି, କଲାପରେ ତାପରେ ହାଇଟେକ୍ ମେଡ଼ିକାଲ କଲେଜକୁ ପାଠ ପଢ଼ିବା ପାଇଁ ଆସିଲି, ବ୍ୟାଚଲର୍ ଅଫ୍ ଫିଜିଓଥେରାପି ଡିଗ୍ରୀ ସାରିଲି, ତାପରେ ମାଷ୍ଟର୍ ଅଫ୍ ଫିଜିଓଥେରାପି ନ୍ୟୁରୋଲୋଜିରେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ସେଇ କୋର୍ସଟା କଲି, ଆଉ ମୋର ମାଷ୍ଟର୍ ଡିଗ୍ରୀ ନ୍ୟୁରୋଲୋଜିରେ ମଧ୍ୟ ସରିଗଲାଣି। ଆଉ ତା ବର୍ତ୍ତମାନ ମୁଁ କୋଏମ୍ବାଟୁର ତାମିଲନାଡ଼ୁର କୋଏମ୍ବାଟୁର ସ୍ଥିତ କେପିଆର୍ ମିଲ୍ ଲିମିଟେଡ଼୍ରେ କ୍ରୀଡ଼ା ଏବଂ ଶିକ୍ଷା ଦୁଇଟାର ଦାୟିତ୍ୱରେ ଅଛି। ଆମର 17,000 ଏମ୍ପ୍ଲୟ ଅଛନ୍ତି, ସେଥିରୁ ଗାର୍ଲ ଚାଇଲ୍ଡମାନଙ୍କୁ କେମିତି ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିହେବ ଏସବୁ ଦିଗରେ ତାଙ୍କୁ ଆମେ ସହଯୋଗ କରୁଛୁ, ଆଉ ସେଇଠି ହିଁ ମୁଁ ଜବ୍ କରୁଛି। ସତ୍ୟବୀର ପ୍ରଧାନ ସଂଘର୍ଷକୁ ସଫଳତାରେ ବଦଳେଇଲେ, ସ୍ୱପ୍ନକୁ ବାସ୍ତବ ରୂପ ଦେଲେ, ବର୍ତ୍ତମାନ ଓଡ଼ିଶା ପାଇଁ କ'ଣ ସ୍ୱପ୍ନ ରଖିଛନ୍ତି ସତ୍ୟବୀର? ଯେତେବେଳେ ଦୁଇଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ କଲି, ତାପରେ ବହୁତ ପିଲାଙ୍କୁ ପ୍ରେରଣା ଦେଲି, ପିଲା ମଧ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ ହୋଲ୍ଡର ହେଲେ। ବର୍ତ୍ତମାନ ମୁଁ ଚାହୁଁଛି ହଜାର ହଜାର ପିଲା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ ହୋଲ୍ଡର ହୁଅନ୍ତୁ। ଆଉ କଳାହାଣ୍ଡିରେ ଯେହେତୁ ସ୍ପୋର୍ଟସ୍ର ଏତେ ମାନେ ମାନେ ସ୍କୋପ୍ ନାହିଁ, ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛି ଯେ କଳାହାଣ୍ଡିରେ ଗୋଟେ ଯଦି ସ୍ପୋର୍ଟସ୍ ୟୁନିଭର୍ସିଟି କିମ୍ବା ଗୋଟେ ସ୍ପୋର୍ଟସ୍ ଏକାଡେମୀ ଖୋଲିବା ପାଇଁ ଆମକୁ ଯଦି ସୁଯୋଗ ଦେବେ, ତ ନିହାତି ସେଇଠୁ ଆମେ ମାନେ ପୁରା ସମୟ ଦେବା ପାଇଁ ମୁଁ ମଧ୍ୟ ରାଜି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଯଦି ଏଇଟା କଲେ କଳାହାଣ୍ଡିରୁ ବି ବହୁତ ସାରା ଟ୍ୟାଲେଣ୍ଟ ବାହାରନ୍ତେ, ତା ସହିତ ବହୁତ ଜଣ ଉପକୃତ ହୁଅନ୍ତି, ବହୁତ ପିଲା, ରୁରାଲ ଏରିଆ ପିଲା। ସାର୍, ଯେଉଁ ଯୁବକମାନେ ବର୍ତ୍ତମାନ ଆପଣଙ୍କ ଭଳି ହେବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ପାଇଁ ପ୍ରେରଣା, ସେମାନଙ୍କୁ ବାର୍ତ୍ତା କ'ଣ ଦେବେ? ମୁଁ ସେମାନଙ୍କୁ କହିରଖେ ଯେ କହିଥିଲି ଆଉ ଥରେ କହେ ଯେ ଯେକୌଣସି ଜିନିଷ ଛୋଟ ଗୋଟେ ରେକର୍ଡ଼ରୁ ସେଇଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ ହେଉ କିମ୍ବା ଯେକୌଣସି ବିଶ୍ୱ ରେକର୍ଡ଼ ହେଉ, କେଉଁ ଜିନିଷରେ ବି ଚେଷ୍ଟା କଲେ ବିଫଳ ମିଳିନଥାଏ, ସବୁବେଳେ ସଫଳ ହେବେ। ତ ସମସ୍ତଙ୍କୁ ମୁଁ ଏହା କହିରଖେ ଯେ 3D ଫର୍ମୁଲା, ଡିସିଜନ୍, ଡେଡିକେସନ୍ ଆଣ୍ଡ ଡିଟର୍ମିନେସନ୍, ସବୁବେଳେ ଯେକୌଣସି ଡିସିଜ୍ ମାନେ ଯେକୌଣସି ଜିନିଷ କରିବାର ଅଛି, ଫାଷ୍ଟ ଡିସାଇଡ଼୍ କରନ୍ତୁ, ତାପରେ ଡେଡିକେସନ୍ ଦିଅନ୍ତୁ ସେ ପର୍ଟିକୁଲାର ଜିନିଷରେ, ଆଉ କଣ୍ଟିନ୍ୟୁଅସ୍ ଡିଟର୍ମିନେସନ୍ରେ ସେ ଜିନିଷ ଆପଣ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ତମାମ ଆଲୋଚନା କଲେ, ଆପଣଙ୍କର ସଫଳତାର କାହାଣୀ କହୁଥିଲେ, ଆପଣଙ୍କୁ ଅର୍ଗସ୍ ପରିବାର ତରଫରୁ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣ ଶୁଣୁଥିଲେ ସତ୍ୟପୀର ପ୍ରଧାନ, ଯିଏକି ତାଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ କହୁଥିଲା, ଯିଏକି ବାସ୍ତବରୁ ଯେଉଁ ସ୍ୱପ୍ନ ଥିଲା ତାଙ୍କର ବାସ୍ତବରେ ପରିଣତ କରି ଆଜି ଗିନିଜ୍ ବୁକ୍ ରେକର୍ଡ଼କୁ ତୃତୀୟ ନମ୍ବର ସ୍ଥାନରେ ଆଜି ତାଙ୍କର ନାଁକୁ ସାମିଲ କରିଛନ୍ତି ଏବଂ ପୁରା ଭାରତରେ ତାଙ୍କ ନାଁକୁ ବର୍ତ୍ତମାନ କିଛି ଦିନ ଭିତରେ ଯାହା ବି ତାଙ୍କର ପ୍ରୋସିଜିଓର ରହିଛି ତା ଭିତରେ ତାଙ୍କ ନାଁକୁ ସାମିଲ କରାଯିବ ଏବଂ ଭାରତ ପୁରା ତାଙ୍କ ପାଇଁ ନାମିତ ହେବ ଏବଂ ଗୌରବାନ୍ୱିତ ହେବ। ଏହା କହିପାରିବା ଯେ ଯେଉଁଭଳି ଭାବରେ ସତ୍ୟପୀର ନିଜର ପ୍ରତିକ୍ରିୟା ଦେଉଥିଲେ ଯେ କୌଣସି କାମ ଅଧୁରା ହେବ ନାହିଁ, ଯଦି ଆପଣଙ୍କ ସ୍ୱପ୍ନ ଠିକ୍ ଅଛି, ଯଦି ଆପଣଙ୍କର ଲକ୍ଷ୍ୟ ଠିକ୍ ଅଛି, ସେ ଲକ୍ଷ୍ୟସ୍ଥଳେ ଦୌଡ଼ନ୍ତୁ ଏବଂ କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।